ସବସ୍କ୍ରାଇବ୍ କରନ୍ତୁ ଗୀତିମାଳିକା ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂତନ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ନମସ୍କାର, ଆପଣମାନଙ୍କୁ ଗୀତିମାଳିକାର ନୂତନ ଭିଡ଼ିଓକୁ ଅଭିନନ୍ଦନ। ଯଦି ଆପଣମାନଙ୍କର ଏହି ଭିଡ଼ିଓଟି ପସନ୍ଦ ଯୋଗ୍ୟ ହୁଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆମମାନଙ୍କର ଦୈନନ୍ଦିନ ଜୀବନଶୈଳୀ ଭିତରେ ଆମେମାନେ ଗତି କରି ଯଦି କିଛି ସମୟ ମିଳେ, ତାହେଲେ ଭଗବାନଙ୍କ ନାମ ନେବା ନିହାତି ଆବଶ୍ୟକ। ଭଗବାନ ହିସାବରେ ଆମେ ସାଧାରଣତଃ ତିନୋଟି ଠାକୁରଙ୍କୁ ମାନୁଛେ, ଯିଏ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ବ୍ରହ୍ମା ଅଭିଶାପଗ୍ରସ୍ତ ହେବାରୁ ତାଙ୍କୁ କେହି ପୂଜା କରନ୍ତିନି। ସାଧାରଣତଃ ବ୍ରହ୍ମାଙ୍କ ମନ୍ଦିର ଆମ ମର୍ତ୍ତ୍ୟ ଲୋକରେ ବିଶେଷ ଭାବରେ ନାହିଁ। ତେଣୁ ବିଷ୍ଣୁ ଆଉ ଶିବଙ୍କୁ ଲୋକମାନେ ସାଧାରଣତଃ ପୂଜା କରନ୍ତି। କାହିଁକି ପୂଜା କରନ୍ତି ନା, ବିଷ୍ଣୁଙ୍କର କରୁଣା ଯଦି ମିଳେ, ତାହେଲେ ସେ କରୁଣା କେହି କାଟି ପାରନ୍ତିନି। ଆଉ ଶିବ ହେଉଛନ୍ତି ଆଶୁତୋଷ, ଶୀଘ୍ର ସନ୍ତୋଷ ହୁଅନ୍ତି। ତେଣୁ ଦି ଜଣଙ୍କର କରୁଣା ନିହାତି ଆବଶ୍ୟକ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବಂ ଲୋକୈକନାଥಂ। ଯୋଉ ବିଷ୍ଣୁ, ଯିଏ ହେଉଛନ୍ତି ଶାନ୍ତ ସ୍ୱରୂପ, ଆକାଶ ଭଳିଆ ନୀଳବର୍ଣ୍ଣ ଯାହା ରଙ୍ଗ, ଯିଏ ଲକ୍ଷ୍ମୀକାନ୍ତ ଏବଂ ଅନନ୍ତ ନାଗ ଉପରେ ଶୟନ କରିଛନ୍ତି, ସେଇ ବିଷ୍ଣୁ ସାଧାରଣତଃ ଭାବରେ ଆମେ ଯଦି ତାଙ୍କୁ ଡାକିବା, ତାହେଲେ ସିଏ ଆମ ମାନଙ୍କ ଦୁଃଖ ଶୁଣିବେ। ଏବଂ ତାଙ୍କର ପଦ୍ମନାଭ, ନାଭିରୁ ପଦ୍ମ ବାହାରିଛି ଏବଂ ସେ ପଦ୍ମ ଉପରେ ବ୍ରହ୍ମା ମଧ୍ୟ ଉପବେଶନ କରିଛନ୍ତି। ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ଆମକୁ ସବୁ ବିପଦରୁ ସେ ନିହାତି ଭାବରେ ରକ୍ଷା କରିବେ। ଶିବ ସେମିତି ଶାନ୍ତାକାରಂ ଶିଖରି ଶୟନಂ ନୀଳକଣ୍ଠಂ ସୁରେଶಂ ବିଶ୍ୱାଧାରಂ ସ୍ଫଟିକ ସଦୃଶଂ ଶୁଭ୍ରବର୍ଣ୍ଣଂ ଶୁଭାଙ୍ଗಂ ଗୌରୀକାନ୍ତଂ ତ୍ରିନୟନಂ ଯୋଗି ଧ୍ୟାନଗମ୍ୟଂ ବନ୍ଦେ ଶମ୍ଭୁ ଭବଭୟହରಂ ସର୍ବಂ ଲୋକୈକନାଥಂ। ଶିବ ହେଉଛନ୍ତି ଶୀଘ୍ର ସନ୍ତୋଷ ହୁଅନ୍ତି ଏବଂ ଯିଏ ଶାନ୍ତ ରୂପରେ ରହିଥାନ୍ତି। ଶାନ୍ତାକାରಂ ଶିଖରୀ ଶୟନಂ, ଶିଖରୀ ମାନେ ପର୍ବତ, ପର୍ବତ ଉପରେ ସେ ସବୁବେଳେ ତପସ୍ୟାରତ ଥାନ୍ତି। ଯିଏ ହେଉଛନ୍ତି ସୁରେଶଂ, ସୁରେଶ ମାନେ ସୁର ହେଉଛନ୍ତି ଦେବଗଣ, ଦେବଗଣଙ୍କ ମଧ୍ୟରେ ଈଶ, ଈଶ ହେଉଛନ୍ତି ଶ୍ରେଷ୍ଠ, ତେଣୁ ତାଙ୍କୁ ଦେବଦେବ ମହାଦେବ କୁହାଯାଏ। ସ୍ଫଟିକ ସଦୃଶଂ, ଯିଏ ସ୍ଫଟିକ ଭଳିଆ, ଶୁଭ୍ରବର୍ଣ୍ଣଂ ଶୁଭାଙ୍ଗಂ, ଶୁଭ୍ର ମାନେ ଧଳା, ଗୌରୀକାନ୍ତଂ ତ୍ରିନୟନಂ, ଯିଏ ହେଉଛନ୍ତି ଗୌରୀଙ୍କର ସ୍ୱାମୀ, ଯାହାର ତିନିଟା ନୟନ, ସେଇ ଶିବ ଶମ୍ଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ନାରାୟଣ ମଧ୍ୟ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଏବଂ ସମସ୍ତେ ସର୍ବଦା ସୁଖରେ ରୁହନ୍ତୁ। ଏତିକି ମୋର ଆଜି ପାଇଁ କାମନା। ଜୟ ଜଗନ୍ନାଥ।